ବାରିପଦାରେ ଶେଷ ଥରଟେ ଆମେ ସବୁ ସାଙ୍ଗମାନେ କେଉଁ କେଉଁ ଜାଗା ବୁଲିବା ଲାଗି ଯାଇଥିଲୁ ଆଉ ପୁରା ଗୋଟାଏ ଦିନ ଆମେ କେମିତି ସମୟ ବିତେଇଲୁ, ଚାଲନ୍ତୁ ମୁଁ ଏ ଭିଡ଼ିଓରେ ସେୟାର କରୁଛି। ସୋ ଏଭ୍ରିୱାନ୍, କୋର୍ସ ସରିଲା ପରେ ଆମେ ସବୁ ସାଙ୍ଗମାନେ ମିଶିକି ପ୍ଲାନ୍ କଲୁ, ଚାଲ ଶେଷ ଥରଟେ ପାଇଁ କୁଆଡ଼େ ଗୋଟେ ବୁଲି ଆସିବା। ଆଉ ଯେହେତୁ ଆମେ ମୟୂରଭଞ୍ଜ ଭଳିଆ ଜାଗାରେ ରହୁଛୁ, ତ ଆମେ ଏଇ ଜାଗା ଛାଡ଼ି ଆଉ କୁଆଡ଼େ ବୁଲିବା ଲାଗି ଯିବୁ? ତ ପ୍ରଥମେ ଆମେ ପଳେଇ ଆସିଥିଲୁ ଦେବକୁଣ୍ଡକୁ, ଯୋଉଟାକି ବାରିପଦାର 65 କିଲୋମିଟର ଡିଷ୍ଟାନ୍ସରେ ଲୋକେଟେଡ୍ ଅଛି। ସେଠି ମାଙ୍କର ଅତି ସୁନ୍ଦର ଭାବେ ଦର୍ଶନ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ସାଙ୍ଗମାନେ ଯୋଉଠି ଅଛନ୍ତି, ସେଠି ମଜାମସ୍ତି ହବନି, ସେଟା ତ ଇମ୍ପସିବଲ। ତ ଫାର୍ଷ୍ଟ ଲୋକେସନ କଭର କରିସାରିଲା ପରେ ଏବେ ଆମେ ଯାଇଥିଲୁ ଆମ ନେକ୍ସଟ ଲୋକେସନକୁ, ମାନେ ଶମୀ ବୃକ୍ଷକୁ। ଆଉ ସାଙ୍ଗମାନେ, ଏଇ ଶମୀ ବୃକ୍ଷ ପଛରେ କଣ ପୌରାଣିକ କାହାଣୀ ଅଛି, ଯଦି କାହାକୁ ଜଣା ଅଛି, ସେ ଟିକେ କମେଣ୍ଟରେ ଜଣାଇବେ। ଖରାରେ ବୁଲୁ ବୁଲୁ ଭାଇ ପୁରା ବେଣ୍ଡ ବାଜି ଯାଇଥିଲା ଆଉ ଭୋକ ବି ଭାରି ଜୋର ଲାଗିଥିଲା। ସମସ୍ତେ କେମିତି ବିକଳିଆ ଭଳିଆ ଖାଉଛନ୍ତି ଦେଖୁନାହାନ୍ତି। ଏଠି ଟିକେ ପେଟ ପୂଜା କରିସାରିକି ବାହାରି ଆସିଲୁ ଏବେ ଆମ ଥାର୍ଡ ଲୋକେସନ, ମାନେ କାଳ ଡ୍ୟାମକୁ, ଯୋଉଠିକି ଭାଇ ନଜାରାଟା ପୁରା ଅଲଗା ଲେଭଲର ଥିଲା। ଏଠି ଟିକେ ଗାଧେଇ ସାରିଲା ପରେ ବାହାରି ଆସିଲୁ ଏବେ ଆମେ ମାଛ କାନ୍ଦଣା ୱାଟରଫଲକୁ। ଆଉ ଏଠି ଆମ ବିବେକ ଭାଇଙ୍କ ହରକତକୁ ଦେଖ। ସମୟ ସହିତ ସାଙ୍ଗମାନଙ୍କ ଠାରୁ ଦୂରତା ବି ମୋର ବଢ଼ିଗଲା, କିନ୍ତୁ ତମାନଙ୍କ ସହ ବିତେଇଥିବା 2 ବର୍ଷର ଏଇ ମୁହୂର୍ତ୍ତ ଗୁଡ଼ାକ କେବେ ମୁଁ ଭୁଲି ପାରିବିନି। Miss you.